ରାଧେ ରାଧେ ସାଙ୍ଗମାନେ, ଆସନ୍ତୁ ଆମେ ମେଳା ବୁଲିବା। ଦେଖିପାରୁଥିବେ ମୁଁ ମେଳାକୁ ବୁଲି ଆସିଛି। ମେଳାରେ ବହୁତ ମଜା ମସ୍ତି ହେଲା। ଦେନ୍ ଏବେ ଆସନ୍ତୁ ମୋର ଟିକେ ଡ୍ୟାନ୍ସ ଦେଖିବେ। ଡ୍ୟାନ୍ସ ଭଲ ଲାଗୁଛି କି ନାଇଁ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଡ୍ୟାନ୍ସ ସରିଲା ପରେ ଜଲପରି ଦେଖିବା। ଜଲପରି ନାହିଁ ଜଲପରି ଜାଣିଛି। ଦେଖିବା ଜଲପରି ବହୁତ ମଜା କରିଲି। ଫଟୋ ବି
ଖେଳ ଦେଖନ୍ତୁ ଯାହାକି ସବୁ ପିଲାମାନଙ୍କୁ ଫେଭରେଟ୍ ମୋର ବି ଆମେ ଆସିଗଲେ ଜମ୍ପିଂ ସେଟା ବି ମୋର ବହୁତ ସାରା ଆଉ ସେଠି ଆମେ ବହୁତ ଏନ୍ଜୟ କରୁ ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟରେ କହିବେ ତାପରେ ମୋ ସାଙ୍ଗମାନଙ୍କୁ ଟାଟା ବାଇ ବାଇ କରିଦେଲି ଆଉ ଆମ ଆଗକୁ ମନ ହିଁ wait